ଏ ପବିତ୍ର ଦିନରେ ଯଦି ଆମେ କହିବା ଯେ ରତ୍ନ ବେଦୀରୁ 9 ଦିନ ଧରି ଆସିଥିଲେ ଠାକୁର ଶ୍ରୀଦେବ ଆସିଥିଲେ, ଏଇ ମାଉସିଆ ମନ୍ଦିରକୁ ଆସିଥିଲେ, ଲୀଳା ଖେଳା ପରେ ପୁଣି ଏଇ ମାଉସିଆ ମନ୍ଦିରରୁ ସିଏ ଯେ ଫେରିଯିବେ ଆଜି ଯେ ପୁଣି ରତ୍ନ ମନ୍ଦିରକୁ ସେ ଯିବେ, ଜନ୍ମ ବେଦୀରୁ ପୁଣି ସିଏ ତାଙ୍କର ମାନେ ଗୁଣ୍ଡିଚାକୁ ମାନେ ମନ୍ଦିରକୁ ସିଏ ମାନେ ଯିବେ, ସେଇଥିପାଇଁ ଆମେ କେମିତି ନୀତିକାନ୍ତି ଅନୁସାରେ ନନା ଏଠି ପୂଜା କରୁଛନ୍ତି, ତ ଆଜି ସକାଳେ କ'ଣ ପୂଜା ଥିଲା ଶ୍ରୀଦେବମାନଙ୍କର, ଏ ବାବଦରେ ଆମେ ନନାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ଆଜି କେମିତି ଚାଲିଛି ମାନେ ଶ୍ରୀଦେବଙ୍କର ପୂଜା, ଆଜି ଯେଉଁ ମାନେ ବାହୁଡ଼ା ଯାତ୍ରା ଅଛି ଦେବଙ୍କର, ଏ ବାବଦରେ ତ କେମିତି ଚାଲିଛି ଆଜି ପୂଜା? ଆଜ୍ଞା, ଆଜି ତ ପ୍ରଭୁ ମହାପ୍ରଭୁଙ୍କର ଯଥା ରୀତି ଅନୁଯାୟୀ ରୀତିନୀତି ଅନୁସାରେ ପୂଜା ଚାଲିଛି। ଆଜି ତ ଜନ୍ମବେଦରୁ ପୁଣି ବାହୁଡ଼ିବେ ମହାପ୍ରଭୁ, ତ ପ୍ରଭୁ ଆଜି ତାଙ୍କର ଯେଉଁଭଳି ଭାବରେ ରୀତିନୀତି ନୀତି ଶୃଙ୍ଖଳା ବଜାଇ ରଖି ସରକାରଙ୍କ ନିୟମ ଅନୁଯାୟୀ ମଧ୍ୟ ଆମେ ପୂଜା କରିଚାଲୁଛୁ ଆଉ। ସରକାରଙ୍କ ନିୟମ ଅନୁସାରେ ପୂଜା ଚାଲିଛି, ସମସ୍ତେ ଏଠି ମାନେ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଯଦି ବି ଏଠି ଅଛି ଇଚ୍ଛା ଅଛି ଯେ ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ କଟକଣା ଯୋଗୁଁ ଭକ୍ତମାନେ ଏଠିକି ବିଶେଷ ଭାବରେ ତ ଆସୁନାହାନ୍ତି। ପରିଚାଳନା କମିଟି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖିଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ରହି ଶୃଙ୍ଖଳାର ସହିତ ଶ୍ରୀଦେବଙ୍କର ପୂଜା ଅର୍ଚ୍ଚନା କେମିତି ହେଇପାରିବ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀଜୀଉଙ୍କର ନୀତିକାନ୍ତିରେ ଯେଉଁ ପୂଜା ଅର୍ଚ୍ଚନା ହେବ ବାହୁଡ଼ା ଯାତ୍ରାରେ, ଏ ପ୍ରକାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃପଦା ଜଗନ୍ନାଥ ମନ୍ଦିର ତରଫରୁ ମାନେ ଗୁରୁତ୍ୱ ଦିଆହେଇଛି। ଓଦଳାରୁ ସନ୍ତୋଷ ବାଚିନୀ 2 ଅର୍ଗସ୍ .in।